ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ସମର୍ପିତ ବଳିଦାନ ଦେଇଥିବା କାର୍ଯ୍ୟକର୍ତ୍ତାମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସଦୃଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଯୋଧ୍ୟାରେ ଥିବା ଶ୍ରୀରାମଙ୍କ ଜନ୍ମଭୂମିରେ ଯେଉଁ ସଂଘର୍ଷ ହୋଇଥିଲା, ଯେଉଁ ସଂଘର୍ଷମୟ ଇତିହାସରେ ଯେଉଁମାନଙ୍କର ବଳିଦାନ ହୋଇଥିଲା ଏବଂ ଯେଉଁମାନଙ୍କ ତ୍ୟାଗ ତିତିକ୍ଷା ପାଇଁ ପବିତ୍ର ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ହେଉଛି, ସେହି ଉଦ୍ଦେଶ୍ୟରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଯୁବଶକ୍ତି ହଜାର ହଜାର ସଂଖ୍ୟାରେ ସମ୍ମିଳିତ ହୋଇ ଏହି କାର୍ଯ୍ୟକ୍ରମର ଭବ୍ୟତା ସ୍ୱରୂପକୁ ସମାଜ ଆଗରେ ପ୍ରକଟିତ କରିଛନ୍ତି ବୋଲି କହିଛନ୍ତି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମାନସ ମହାନ୍ତି। ଏ ଯେଉଁ ଶୋଭାଯାତ୍ରା ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଭବ୍ୟ ଶୋଭାଯାତ୍ରା ଦେଖୁଛନ୍ତି, ଏ ଭଗବାନ ଶ୍ରୀରାମଙ୍କର ଉଦ୍ଦେଶ୍ୟରେ ସମର୍ପିତ କାର୍ଯ୍ୟକର୍ତ୍ତାମାନଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଅଯୋଧ୍ୟାରେ ଥିବା ଭଗବାନ ଶ୍ରୀରାମଙ୍କର ଜନ୍ମଭୂମିରେ ଯେଉଁ ସଂଘର୍ଷ ହୋଇଥିଲା, ଯେଉଁ ସଂଘର୍ଷମୟ ଇତିହାସରେ ଯେଉଁମାନଙ୍କର ବଳିଦାନ ହୋଇଥିଲା, ଯେଉଁମାନଙ୍କର ତ୍ୟାଗ ତିତିକ୍ଷା ପାଇଁ ଆଜି ଭବ୍ୟ ରାମ ମନ୍ଦିର ନିର୍ମାଣ ହେଉଛି, ସେ ଉଦ୍ଦେଶ୍ୟରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏହି ପ୍ରକାର ଭବ୍ୟ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହୋଇଛି। ଭାରତର ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ଯୁବଶକ୍ତି ହଜାର ହଜାର ସଂଖ୍ୟାରେ ସମ୍ମିଳିତ ହୋଇ ଏହି କାର୍ଯ୍ୟକ୍ରମର ଭବ୍ୟତା ସ୍ୱରୂପକୁ ସମାଜ ଆଗରେ ପ୍ରକଟିତ କରୁଛନ୍ତି। ଜୟ ଶ୍ରୀରାମ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।